ନମସ୍କାର ପ୍ରିୟ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଉମା ଭାଇ। ମୋର ଏବେ ଏବେ ଚ୍ୟାନେଲ୍ ଯେଉଁ ଚାଲିଛି ତାର ନାଁ ହେଉଛି ନୂଆ କାହାଣୀ। ସେଇ ନୂଆ କାହାଣୀର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ଚାଲନ୍ତୁ ପ୍ରିୟ ବନ୍ଧୁ, ସେଇ ନୂଆ କାହାଣୀର ନୂଆ ଅଧ୍ୟାୟରେ କ'ଣ ରହିଛି ଆପଣମାନଙ୍କ ପାଇଁ। ଚାଲିଛି ଆଉ। ଆଉ ତମେ କ'ଣ ଲେଖାଲେଖି କରୁଛ? ଲେଖାଲେଖି କ'ଣ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ସେଇଥିପାଇଁ ଗୋଟେ ଗୋଟେ କବିତା ଗୋଟେ ବସିକି ଲେଖୁଛି ଆଉ। ହଁ, ପିଲା କହୁଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ଖୋଲିଛ, ମୁଁ ଦେଖିନି, ସମୟ ପାଇନି ତ। ଆଉ ଯାଉ, କ'ଣ କବିତା ଲେଖିଛ ଶୁଣି କହିଲେ ତ। ଶାଶୁ ମାଆକୁ ତ ଆଜ୍ଞା ଆପଣ, ଶାଶୁ ମାଆକୁ ତ ଆଜ୍ଞା ଆପଣ, ନିଜ ମାଆକୁ କହୁଛ ତୁ। ଏଇ କଥାଟିକି କହିଲେ ତୁମକୁ ଦୋଷୀ ହେଇଯାଏ ମୁଁ। ବାহ, ବଢ଼ିଆ ଲେଖୁଛୁ। ବାପାକୁ ତ ପୁଣି ବୁଢ଼ା କହୁଥାଅ, ଶ୍ୱଶୁରକୁ କୋଟି ଜୁହାର। ବାପାକୁ ତ ପୁଣି ବୁଢ଼ା କହୁଥାଅ, ଶ୍ୱଶୁରକୁ କୋଟି ଜୁହାର। ପ୍ରେମିକା ଓଠରେ ମଧୁର ଚୁମ୍ବନ, ସ୍ତ୍ରୀ ଖାଉଥାଏ ପାହାର। ବାহ, ତମ ଜବାବ ଦେଇ ହେବନି, ବାহ। ନିଜ ଭଉଣୀକୁ ସୁରକ୍ଷା ବହୁତ, ପର ଝିଅ ଦେଖି କମେଣ୍ଟ। ନିଜ ଭଉଣୀକୁ ସୁରକ୍ଷା ବହୁତ, ପର ଝିଅ ଦେଖି କମେଣ୍ଟ। ସାଙ୍ଗ ବନ୍ଧୁ ଦେଖି ଯଚେଇ ଖୁଆଅ, ଭିକାରୀ ପାଇଁ ତ ନିଅଣ୍ଟ। ବାহ ବାହ ବାହ, ହେବି। ଧନ୍ୟ ଏ ମଣିଷ, ସୁନ୍ଦର ତାର ପ୍ରୟାସ। ବାହ, ହେବି, ବଢ଼ିଆ ଲେଖୁଛ। ଆହୁରି ତମେ ଆସ୍ତେ ଆସ୍ତେ ଆହୁରି ଆଗେଇବ। ତମ କବିତା ମୁଁ ଶୁଣିକି ମୋତେ ଭାରି ବଢ଼ିଆ ଲାଗିଲା। ହଉ, ଏଇ ନୂଆ କାହାଣୀର କାହାଣୀଟି କେମିତି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେବେ। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇ ନୂଆ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।